ଭାରତ ମାତା କି ଜୟ। ଯେନ୍ତା ଆପଣ ଜାଣିଥିବେ ଚନ୍ଦ୍ରଯାନ 3 ର ଆଜି ସଫଳପୂର୍ଣ୍ଣ ହିସାବରେ ଲ୍ୟାଣ୍ଡିଂ ହେଲା, ଆର୍ ସେଟା ଗୋଟେ ଦେଶର ଲାଗି ପୁରା ଗୌରବର ବିଷୟ ଅଛେ। ଆର୍ ସେଥିର୍ଲାଗି ଆମେ ସମସ୍ତେ ଏକତ୍ରିତ ହେଇକିରି କଣ୍ଟାବାଞ୍ଜି ନଗରବାସୀ ଏଇଟା ଗୋଟେ ଖୁସିର ମୁହୂର୍ତ୍ତରେ ଆମେ ଆମର ସେଲିବ୍ରେସନ୍ କରୁଛୁଁ। ଆଉ ସମସ୍ତ ଇସ୍ରୋ ଟିମ୍କେ ଆମେ ଶୁଭେଚ୍ଛା ଆରୁ ଅଭିନନ୍ଦନ ଆମର ଜଣାଉଛୁଁ। ତାର୍ ସାଙ୍ଗେ ସାଙ୍ଗେ ଦେଶର ପ୍ରଧାନମନ୍ତ୍ରୀକୁ ବି ଧନ୍ୟବାଦ ଦେଉଛୁଁ, ଏଇ ପ୍ରୋଜେକ୍ଟକେ ସକ୍ସେସ୍ କରିବାର ଲାଗି ତାଙ୍କର ଯୋଗଦାନ ଦେଲେ। ସେଥିର୍ଲାଗି ଆମେ ଆଜି କଣ୍ଟାବାଞ୍ଜିବାସୀ ଏକତ୍ରିତ ହେଇକିରି ଜଗନ୍ନାଥ ଗଣେଶ ଉତ୍ସବ କମିଟି ଆଉ ନଗରବାସୀ ସମସ୍ତେ ମିଶିକରି ଆମେ ପାଳନ କରୁଛୁ। ଆଉ